ଆଜ୍ଞା ନମସ୍କାର, ମୁଁ ଉମାକାନ୍ତ ବାରିକ। ବହୁତ ଦିନ ପରେ କଟକ ଟେମାରା ଷ୍ଟୁଡ଼ିଓ ନେ ଆମେ ଗୋଟେ ଗୀତ କରିଛୁ, ଚୋର ଚୋର ଚୋର। ଯେମିତି ପ୍ରଡ୍ୟୁସର ଅଛନ୍ MCL ବଲିଙ୍ଗାର ହେମନ୍ତ ଆର୍ କୁମ୍ଭର ମଳୟ ସାହୁ, ସଙ୍ଗୀତ ଦେଇଛନ୍ ଭକ୍ତ ପ୍ରସାଦ ବାରିକ, ଗୀତକେ ଗାଇଛୁ ମୁଇଁ ଆଉ ଅସୀମା ପଣ୍ଡା, ଆଉ ଇ ଗୀତକେ ଲେଖିଛନ୍ କ୍ଲିପ୍ ସିରାର ବେଣୁ। ଆମର ଇ ନୂଆ ନୂଆ ଗୀତ ଶୁଣବାର୍ ଲାଗି ଆର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ସବସ୍କ୍ରାଇବ୍ କରନ୍ YouTube ଚ୍ୟାନେଲ ଭବାନୀ ଶଙ୍କର। ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ମଲୟ ହେମନ୍ତ ପ୍ରଡକ୍ସନ୍ର ଗୋଟେ ବହୁତ ହି ସୁନ୍ଦର ସମ୍ବଲପୁରୀ ଗୀତ ଆସିଛି ଆପଣମାନଙ୍କ ପାଇଁ। ଗୀତଟିକୁ ଲେଖିଛନ୍ତି ବେଣୁ, ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଭକ୍ତ ପ୍ରସାଦ ବାରିକ। ମୋ ସାଙ୍ଗରେ ଗାଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଉମାକାନ୍ତ ବାରିକ। ବହୁତ ହି ସୁନ୍ଦର ହେଇଛି ଗୀତଟି, ରିଦମିକ୍, ଆଉ ବହୁତ ହି ଡ୍ୟାନ୍ସ କରିବେ ଆପଣମାନେ ଶୁଣିଲେ, ବହୁତ ମଜା ଲାଗିବ ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆଉ ଏଇ ଗୀତକୁ ଏମିତି ଆଶା ଦରକାର।
ଉମାକାନ୍ତ ବାରିକ ଅସୀମା ପଣ୍ଡାକେ ନେଇକି ଗୋଟେ ନୂଆ ଗୀତ ଜାରି ହେଇଛି, ଗୀତର ନାଁ ହେଉଛି ଚୋର ଚୋର। ଗୀତକେ ପ୍ରଡ୍ୟୁସ୍ କରିଛେ ମୁଇଁ ନିଜେ, ଆଉ ଗୀତଟା ରିଲିଜ୍ ହେଉଛି ମଲୟ ହେମନ୍ତ ପ୍ରଡକ୍ସନ୍ରେ।